କଥାଟା ଶୁଣିବାକୁ ଅବାଗିଆ ଲାଗୁଥାଇପାରେ, କିନ୍ତୁ ଖବରଟା ସତ। ତ୍ରିପୁରାର ଶିଲାରାଣୀ ଦାସ ବୟସ ତାଙ୍କୁ ଆସି 53 ହେଲାଣି, ଆଉ ଏଇ ବୟସରେ ସେ ମାଟ୍ରିକ୍ ପାସ୍ କରିବାର ସୌଭାଗ୍ୟ ପାଇଛନ୍ତି, ତାହା ପୁଣି ନିଜ ପ୍ଲସ୍ ଟୁ ପଢ଼ୁଆ ଦୁଇ ଝିଅଙ୍କ ପାଇଁ। ଅଗରତାଲା ମ୍ୟୁନିସିପାଲିଟିରେ କ୍ଲର୍କ ଭାବେ କାମ କରୁଥିବା ଶିଲା ଏଥର ତ୍ରିପୁରା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ହୋଇଥିବା 10ମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମାଟ୍ରିକ୍ ପାସ୍ କରିବା ପରେ ଚାରିଆଡ଼ୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଶିଲାଙ୍କର ପିଲାଟି ଦିନରୁ ପାଠ ପଢ଼ିବାକୁ ଘୋର ଆଗ୍ରହ ଥିଲା, ହେଲେ କମ୍ ବୟସରୁ ବାହାଘର ପରେ ପରିବାର ବୋଝ ସମ୍ଭାଳୁ ସମ୍ଭାଳୁ ନିଜ ଇଚ୍ଛାକୁ ସେ ସମ୍ମାନ ଦେଇପାରିନଥିଲେ। ବିବାହର କିଛି ବର୍ଷ ପରେ ତାଙ୍କ ପତିଙ୍କ ମୃତ୍ୟୁ ହୁଏ, ମୁଣ୍ଡରେ ଚଡ଼କ ପଡ଼େ। ଦୁଇ ଦୁଇଟି ବଢ଼ିଲା ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ଅଣ୍ଟା ଭିଡ଼ନ୍ତି, ମ୍ୟୁନିସିପାଲିଟିରେ ଚାକିରି କରନ୍ତି, ସମୟ ଗଡ଼ି ଚାଲେ, ପିଲା ବଡ଼ ହୁଅନ୍ତି, କଥାରେ କଥାରେ ମାଆର ମନ କଥା ବୁଝନ୍ତି, ଆଉ ମାଆର ସ୍ୱପ୍ନ ସାକାର କରିବାକୁ ଝିଅ ଦୁଇଟି ମାଆକୁ ପଢ଼ାଇ ଶିକ୍ଷିତ କରିଛନ୍ତି। ମ୍ୟୁନିସିପାଲିଟିରେ କ୍ଲର୍କ ଭାବେ କାମ କରନ୍ତି ଶିଲା, ହେଲେ 10ମ ପାସ୍ କରିନଥିବାରୁ ତାଙ୍କ ପଦୋନ୍ନତିରେ ଅସୁବିଧା ହେଉଥିଲା। ଦୁଇ ଝିଅ ମାଆଙ୍କୁ ମାଟ୍ରିକ୍ ପାସ୍ କରାଇବେ ବୋଲି ଅଣ୍ଟା ଭିଡ଼ିଲେ, ଆଉ ଆଜି ସଫଳ ହେଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳର ଏହି ଛୋଟ ପରିବାରର ବଡ଼ ଉପଲବ୍ଧ ବାବଦରେ ଢେର ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।